ଅସୁରକ୍ଷିତ ବିଦ୍ୟାଳୟ ଜରାଜୀର୍ଣ୍ଣ ଭିତ୍ତିଭୂମି ଏ ହେଉଛି ପଟ୍ଟାମୁଣ୍ଡାଇ ବ୍ଲକ ଖଡ଼ିଅଣ୍ଟା ତିଗିରିଆ ଓସଙ୍ଗରା ନଳଢଳିଆ ସ୍କୁଲର ଦୃଶ୍ୟ। 1999 ମହାବାତ୍ୟା ପରେ ସାଧାରଣ ଲୋକମାନଙ୍କ ସୁବିଧା ଓ ଶିକ୍ଷା ଅନୁଷ୍ଠାନଗୁଡ଼ିକର ସୁବିଧା ପାଇଁ ପଟ୍ଟାମୁଣ୍ଡାଇ ବ୍ଲକର ବିଭିନ୍ନ ବିଦ୍ୟାଳୟ ପରିସରରେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଥିଲା। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦୈବୀ ଦୁର୍ବିପାକ ସମୟରେ ଲୋକମାନେ ଆଶ୍ରୟ ନେବେ ଏବଂ ଅନ୍ୟ ସମୟରେ ଛାତ୍ରଛାତ୍ରୀମାନେ ସେଠାରେ ପାଠ ପଢ଼ିବେ। ମାତ୍ର ନିର୍ମାଣ ହେବାର 20-21 ବର୍ଷ ବିତିଗଲାଣି, କିନ୍ତୁ କୌଣସି ରକ୍ଷଣାବେକ୍ଷଣ କରାଯାଉନାହିଁ। କେଉଁଠାରେ ପିଲାରଗୁଡ଼ିକରୁ ପ୍ଲାଷ୍ଟର ଛାଡ଼ି ରଡ଼ ଦିଶିଲାଣି ତ କେଉଁଠାରେ ଛାତରୁ ମସଲା ଛାଡ଼ି ରଡ଼ ଦିଶିଲାଣି, ଫଳରେ ସାଧାରଣ ଲୋକମାନଙ୍କ ସହିତ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟତ୍ରୀମାନେ ଭୟଭୀତ ରହିଛନ୍ତି। ବାତ୍ୟାସ୍ଥଳୀ, ସେଇଟା ବାତ୍ୟାସ୍ଥଳୀ ହେଇଥିଲା 1999 ମସିହାରେ। ତାପରେ ସେ ତାର କିଛି ରିପେୟାରିଂ ନାହିଁ ନା ତାର କିଛି ଇଏ ନାହିଁ, ଏବେ ଭାଙ୍ଗିବା ଅବସ୍ଥାରେ ଆସିଯାଇଛି ପୁରା। ସେ ଯେଉଁଭଳି ଭାଙ୍ଗିଯିବ କେତେବେଳେ ପଡ଼ିବ, ପିଲା ଛୁଆ କେତେବେଳେ କ୍ଷତିଗ୍ରସ୍ତ ହେବେ ତା ବି ଠିକ୍ ନାହିଁ। ସ୍କୁଲ ପାଖରେ ଲାଗିକି ରହିଛି ଘରକୁ, ଆଉ ସ୍କୁଲ ଘର ବି ଭାଙ୍ଗିଯିବ। ସ୍କୁଲ ଘର ଗୋଟିଏ ଘର, ତା'ର ଯେଉଁଭଳି ମରାମତି ନା ହେଉଛି ନା ସରକାର ତା'ର ଆର କିଛି ବ୍ୟବସ୍ଥା କିଛି କରୁଛି, ସରକାରଙ୍କୁ କହିଲେ ବି ଯେତେ କହିଲେ ବି କେହି ଶୁଣୁନାହାନ୍ତି। ସାର୍ ଇଏ ତ ଭାଙ୍ଗି ଭୁଙ୍ଗି ଗଲାଣି, ପିଲା ବି ପରିସ୍ରା କରି ଯାଇପାରୁନାହାନ୍ତି, ବାଇଚାନ୍ସ ପଡ଼ିଯିବ, ତାଙ୍କ ମୁରେଇମାନେ ଛାଡ଼ୁନାହାନ୍ତି ସ୍କୁଲକୁ, କେଉଁ ଘର ଭାଙ୍ଗିଯିବ। ଆମେ 10 ଥର ଚେଷ୍ଟା କଲୁ, ଆଗକୁ ସରକାର କିଛି କରୁନାହାନ୍ତି ଆଉ। ଏ ବିଷୟରେ ବିଡିଓ କହିଥିଲୁ, ସବୁ କହୁଛୁ ଲୋକମାନଙ୍କୁ, ସେ କିଛି ଶୁଣୁନାହାନ୍ତି ଆଉ। ମରାମତି ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ସ୍କୁଲ, ଏ ସମ୍ପର୍କରେ ସ୍ଥାନୀୟ ଲୋକେ ଏବଂ ଶିକ୍ଷକମାନେ ଉଚ୍ଚ ଅଧିକାରୀମାନଙ୍କୁ ବାରମ୍ବାର ଜଣାଉଥିଲେ ମଧ୍ୟ ନା ଏହାର ମରାମତି କରାଯାଉଛି ନା ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକୁ ଭଙ୍ଗାଯାଉଛି, ଫଳରେ ପଥଚାରୀ ଅଭିଭାବକ ଶିକ୍ଷକ ଶିକ୍ଷୟତ୍ରୀ ସମସ୍ତେ ବିଦ୍ୟାଳୟ ପରିସରରେ ଭୟଭୀତ ଅବସ୍ଥାରେ ରହୁଥିବାର ଦେଖିବାକୁ ମିଳୁଛି। ଅନ୍ୟପଟରେ ପଟ୍ଟାମୁଣ୍ଡାଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଏବିଓଙ୍କୁ ପଚାରିବାରୁ ଏ ବାବଦରେ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ସିଧା ସିଧା ମନା କରିଦେଇଛନ୍ତି। ଛାତ ଭାଙ୍ଗିକି ରଡ଼ ବାହାରିକି ରହିଛି, ଫାଳେ ଫାଳେ ବି ଗଳି ପଡ଼ୁଛି, କେତେବେଳେ ଟିକେ ଭଲ ହେଲା ବେଳକୁ ଆଉ ତାଙ୍କ ଗାର୍ଡ଼ିଆନ ମାନେ ପିଲା ପଠାଉନାହାନ୍ତିନି। ଏଣୁ ନ ପଠେଇବା ପରେ ଆମେ ସେଇଠୁ ତାଙ୍କ ଗାର୍ଡ଼ିଆନ କଲା, ସେ କହିଲେ ଆମେ ପଠେଇବୁନା ପିଲାକୁ, ପିଲା ମଲେ ଦାୟୀ ଦିଏ, ଆମେ ବିଡିଓକୁ ଜଣାଉଛୁ, ଆଉ ଅଫିସରେ ଆମର ଯେଉଁ ସ୍କୁଲର ଯେଉଁ ଅଫିସରମାନଙ୍କୁ ଜଣାଉଛୁ, ସେ ସାର୍ କେହି ବୁଝୁନାହାନ୍ତିନି, ଖାଲି ଦେଖିବା ଆଉ ଦେଖିବା ଆମେ କ'ଣ କରିବା ଆଉ, ସେଇପାଇଁ ଆମେ ଛାଡ଼ୁନୁ ପିଲାକୁ। ଲୋକଙ୍କୁ ଆଶ୍ରୟ ଦେବା ପାଇଁ ନିର୍ମାଣ ହୋଇଥିବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ଏବେ ଲୋକଙ୍କ ପାଇଁ ପାଲଟିଛି ଚିନ୍ତାର କାରଣ। କେନ୍ଦ୍ରାପଡ଼ା ଆଳିରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।